ମାଟ୍ରିକ୍ ପରୀକ୍ଷା 2020 ପାଇଁ ପସିବୁଲ ସବଜେକ୍ଟିଭ କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଆମେ ଦେଖିବା। ଏ ଭିଡ଼ିଓ ଆଗରୁ ଅପଲୋଡ଼ ହୋଇଥିଲା, ଏଇ ଫାଇଲ୍ର PDF ତୁମେ ଡେସ୍କ୍ରିପ୍ସନ୍ ବକ୍ସରୁ ପାଇଯିବ। ଏକ୍ଜାମ୍ ପୂର୍ବରୁ ନିଶ୍ଚୟ ଏସବୁକୁ ପ୍ରାକ୍ଟିସ୍ କରିକି ଯାଅ। ଫାର୍ଷ୍ଟ ଆମେ ପ୍ରିଭିୟସ୍ ଇୟର୍ର ଲଙ୍ଗ୍ କ୍ୱେଶ୍ଚିନ୍ ଦେଖିବା, ତା'ପରେ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଦେଖିବା। ତା'ର ଆନ୍ସର୍ ତୁମେ ମୋର ପ୍ଲେଲିଷ୍ଟରେ ପାଇଯିବ, ଥମ୍ନେଲ୍ ଦେଖିକି ତାକୁ ପଢ଼ିଦେବ ବା ତା'ର PDF ତୁମେ ଡାଉନଲୋଡ଼୍ କରି ରିଭିଜନ୍ କରିଦେବ। ପ୍ଲେଲିଷ୍ଟର ନାଁ ହେଉଛି ସବଜେକ୍ଟିଭ୍ ସେକ୍ସନ୍ ବା ପ୍ରୋଜ୍ ସେକ୍ସନ୍। ତାହେଲେ ଫାର୍ଷ୍ଟ ଆମେ ଇଲେକ୍ଟ୍ରୋନିକ୍ ଚାପ୍ଟର ଦେଖିବା। ଏହିସବୁ କ୍ୱେଶ୍ଚିନ୍ ତୁମର ଆସିଥିଲା, ତୁମେ ଏହାର PDF ଡେସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିଦିଅ। ତୁମକୁ ବହୁତ ହେଲ୍ପ କରାହେଉଛି ମୋ ଚ୍ୟାନେଲ୍ ମାଧ୍ୟମରେ, ଯେମିତି ଭଲ ନମ୍ବର ରଖିବ। କପିଲ ଦେବ ଚାପ୍ଟରରୁ ଏହିସବୁ କ୍ୱେଶ୍ଚିନ୍ ଆସିଥିଲା। ତା'ପରେ ଏୟାର୍ ପଲ୍ୟୁସନ୍ ଏ ହିଡ଼ିନ୍ ମିନାସ୍ ପ୍ରିଭିୟସ୍ ଇୟର୍ 2014 2019 ଦୀର୍ଘ 6 ବର୍ଷ ଭିତରେ ଯେଉଁ ସବୁ କ୍ୱେଶ୍ଚିନ୍ ପଡ଼ିଛି ଏଇ ଫାଇଲ୍ରୁ ତୁମେ ଜାଣିପାରୁଛ। ଭେରି ଭେରି ଇମ୍ପୋର୍ଟାଣ୍ଟ ଫାଇଲ୍, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ବର୍ତ୍ତମାନ ଆମେ କିଛି ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଦେଖିବା ଫର୍ HSC ଏକ୍ଜାମ୍ 2020। ଏ ଲେଟର୍ ଟୁ ଗଡ଼୍ ଚାପ୍ଟରରୁ ଏହିସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ତାକୁ ତୁମେ ନିଶ୍ଚୟ ପ୍ରାକ୍ଟିସ୍ କରିକି ଯିବ। କପିଲ ଦେବ ଚାପ୍ଟର ମଧ୍ୟ ତୁମେ ପଢ଼ିପାରିବ। ମୁଁ କହିବି ପିଲାମାନେ ତୁମେ ଫାର୍ଷ୍ଟ, ଫୋର୍ଥ ଆଉ ଫିଫ୍ଥ, ଯେମିତିକି ଇଲେକ୍ଟ୍ରୋ ଟୁ ଗଡ଼୍, ଏୟାର୍ ପଲ୍ୟୁସନ୍ ଏ ହିଡ଼ିନ୍ ମିନାସ୍, ଆଉ ସ୍କୁଲ୍ସ ଗୁଡ଼୍ ବାଇରୁ ପ୍ରାକ୍ଟିସ୍ କରିଦେଇକି ଯାଅ। ଏସବୁ କ୍ୱେଶ୍ଚିନ୍ ଥିଲା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ନିଶ୍ଚୟ ପରୀକ୍ଷାରେ ଆସିବ। ତା'ପରେ କିଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଦେଖ, ତୁମ ଡିସ୍ପ୍ଲେରେ ଅଛି, ତୁମେ ତାକୁ ନୋଟ୍ କରିଛ। PDF ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିଦିଅ। ତାହେଲେ ଏସବୁ ପଡ଼ିଥିଲା ପ୍ରିଭିୟସ୍ ଇୟର୍ 2014 2019, ତିନୋଟି ଲେଖାଏ ସେ ପ୍ରତିବର୍ଷ ପଢ଼େ ଦେଖିପାରୁଥିବ। କିଛି ଅଲଗା ଏସ୍ଏ ସିଲେକ୍ଟେଡ଼୍ ମଧ୍ୟ ଦିଆହେଇଛି, ତୁମେ ସବୁ ଯେତେ ସବୁ ପର୍ସନ୍, ମାଇ ଗ୍ରାଣ୍ଡ ଫାଦର୍, ମାଇ ମଦର୍, ଏକ ସବୁ ପଢ଼ି ସିଜିନ୍ ଉପରେ ମଧ୍ୟ ପଢ଼ିକି, ବେଷ୍ଟ ଫ୍ରେଣ୍ଡ, ସ୍କୁଲ୍ ଲାଇବ୍ରେରୀ ସବୁ ଦେଖିଦେଇକି ଯିବ। ଏସବୁ ତା'ର PDF ଡାଉନଲୋଡ଼୍ କରିଦିଅ। ବର୍ତ୍ତମାନ ଆପ୍ଲିକେସନ୍ ଦେଖିବା, ଆପ୍ଲିକେସନ୍ ଦେଖ, ସବୁ ଦିଆହେଇଛି ପ୍ରିଭିୟସ୍ ଇୟର୍ରୁ ଯାହା ସବୁ ପଢ଼େ ସବୁ ଦିଆହେଇଛି। ତୁମେ ଚାହିଁଲେ ଯେତେ ହେଡ଼୍ମାଷ୍ଟର୍ ପାଖକୁ ଆପ୍ଲିକେସନ୍ ଅଛି ସବୁ ପ୍ରାକ୍ଟିସ୍ କରିଦେବ। ଆପ୍ଲିକେସନ୍ କେମିତି ଲେଖା ହୁଏ ମଧ୍ୟ ତୁମେ ଜାଣିଛ, ସେଇ ଷ୍ଟ୍ରକ୍ଚର୍ରେ ଆମେ ଲେଖିବା ହେଡ଼୍ମାଷ୍ଟର୍। ବହୁତ ଗୁଡ଼ିଏ ଅପଲୋଡ଼୍ ହେଇଛି ଆପ୍ଲିକେସନ୍, ସବଜେକ୍ଟିଭ୍ ସେକ୍ସନ୍କୁ ଯାଇକି, ପ୍ଲେ ଲିଷ୍ଟକୁ ଯାଇକି ତୁମେ ଦେଖିପାରିବ। ଆଉ କିଛି ଆପ୍ଲିକେସନ୍ ମଧ୍ୟ ଦିଆହେଇଛି, ତାକୁ ତୁମେ ନିଶ୍ଚିତ ପଢ଼ି ଦେଇକି ଯାଅ ଏକ୍ଜାମ୍କୁ ଯିବା ପୂର୍ବରୁ। ତା'ପରେ କିଛି ରିପୋର୍ଟ ଦିଆହେଇଛି ଦେଖ, କିଛି ରିପୋର୍ଟ ଦିଆହେଇଛି ତୁମ ସିଲେକ୍ସନ୍ ପାଇଁ, ତାକୁ ମଧ୍ୟ ତୁମେ ପଢ଼ିକି ଏକ୍ଜାମ୍କୁ ଯାଅ। ଏକ୍ଜାମ୍ ବହୁତ ଭଲ ହେବ, ସବଜେକ୍ଟିଭ୍ର ସବୁ ଆନ୍ସର୍ ତୁମେ କରିବ, କିଛି ବି ଛାଡ଼ିବ ନାହିଁ। ଟାଇମ୍ ମ୍ୟାନେଜମେଣ୍ଟ କରିବ, ଟାଇମ୍ ମ୍ୟାନେଜମେଣ୍ଟର ଭିଡ଼ିଓ ତୁମେ ଦେଖିଥିବ, କେମିତି କେତେ ସମୟ ଲେଖିବ କେଉଁ ପାର୍ଟକୁ। ତାହେଲେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ। ଏକ୍ଜାମ୍ରେ ବହୁତ ଭଲ କରିବାକୁ ଟ୍ରାଏ କର। ଗଡ଼୍ ବ୍ଲେସ୍ ୟୁ, ଅଲ୍ ଦ ବେଷ୍ଟ।